ମନ୍ ଛନ୍ ଛନ୍ କୋଇଲି गे ଗଗନ ପର୍ବତ ବୋଲି ସିଧା ସିଧା କହି ଇଆଡ଼ୁ ଚାଲିଗଲେ ଦୁଇ ଭାଇ। ରଜାର ପୁଅ ହେଇ ସୟା ବଗୁଛନ୍ ପାତର ଅନ୍ତର ନାହିଁ ସମୟ ନାହିଁ ଦେଖି ଧନୀ ଗରିବ ସବକର ଲାଗି ସମାନ ଭାଇ। ଗଜଲତା କଥା ହନ୍ ଲହସି ହେଇ ଇଆଡ଼ୁ ଚାଲିଗଲେ ସିଧା ସିଧା କହି ଦୁଇ ଭାଇ। କୁହୁ କୁହୁ ହେଇ କୋଇଲି ରଡ଼ି ଯିବୁ ଯିବୁ କହିଛି ରେ ଏଡ଼ି ଜଙ୍ଗଲ କିଏ ଦେଖ ତରେ ଥରେ। ଯେନ୍ ଜଙ୍ଗଲ କି ଆସିଲା ରଜା ଧରି ଆସିଛନ୍ ସାମତ ସେଇ ଜଙ୍ଗଲ ଦୁଇ ଭାଇ ସିଧା ସିଧା କହି ଡାକନ୍। ଚିରେ ଚଣ୍ଟିଆ କଥା ହନ୍ ତାକର ହେଇ ଇଆଡ଼ୁ ଚାଲିଗଲେ ସିଧା ସିଧା କହି ଦୁଇ ଭାଇ। ପଙ୍କୁଆନୁ ଉଠି बाट ଦେଖୁଛି ଏବେ ବୋଲି ରାମ ଛେରା ପହଁରା ସାରି ସବୁ କାମ। କୁଡ଼ିଆ ଜାନି ଝୁଟି କାଟିଛି ମନକେ ଜାନି ଲତା ଗହଲି ହନ୍ ଚିରେ ଚଣ୍ଟିଆ ରାମ ରାମ କହି ହନ୍ ଡକା ହକା। ରାମ ଏବେ ବୋଲି ଇସବୁ କଥା ବାଟୁ ଘାଟକେ ବେଟି ଆନିଛନ୍ ଯାହା ପଡ଼ିছে କଣ୍ଟା। ଫଲମୂଲ ଯେ ଛିଡ଼ି ଆନିଛି ମନକେ ପାଇବା ଯେନ୍ଟା ଚାକି ରଖିଛି ଭାଲ ପିତା କରବା ବୋଲି କେନ୍ଟା। ସବରେନ ଭକ୍ତିରେ ନାଇଁ ରହିପାଇ ଆଇଲେ ଧାଇଁ ରାମ ଧାଇଁ ଦୌଡ଼େ ସବରେନ ପକେଇ ସବୁ କାମ। ଇ ଦିନ କେ ଦେଖବାର ଲାଗି କେତେ ବছର ହେଲା ବିତି କେନ୍ ନଥିଲା ପ୍ରଭୁ ଇ ଦୁଃଖରେ ଯୋଉ ନାଇଁ ପାରୁଥି ଦେଖି।